ଦେଖନ୍ତୁ, ତରକାରୀଟି ବଢ଼ିଆ ଦେଖାଯାଉଛି ନା? ବହୁତ କଲରଫୁଲ୍, ଟେଷ୍ଟି ମଧ୍ୟ। ତ ଘରକୁ କ'ଣ ହୁଏ, ସବୁବେଳେ ମାଛ ଆସିଲେ ସମସ୍ତେ ମଝି ପିସ୍ ଖାଇବାକୁ ପସନ୍ଦ କରନ୍ତି, ମୁଣ୍ଡ ଲାଞ୍ଜକୁ ତଡ଼େଇ ଦିଅନ୍ତି। ତ ଆଜି ଭାବିଲି ମୁଁ ମାଛ ମୁଣ୍ଡରେ ଏମିତି ଗୋଟେ ତରକାରୀ ତିଆରି କରିବି, ଯେଉଁଟାକି ବହୁତ ହି ଟେଷ୍ଟି ଲାଗିବ, ସମସ୍ତେ ହାତ ଚାଟିକି ଖାଇଯିବେ। ସେଇଥିପାଇଁ ମୁଁ ସେଥିରେ ଗୋଟିଏ ବାଇଗଣ ବି ଦେଇଥିଲି। ତାପରେ ତାକୁ ହଳଦୀ ଆଉ ଲୁଣ ଦେଇକି ଭଲ ଭାବରେ ଗୋଳାଗୋଳି କରିକି ରଖିଦେଲି। ତାପରେ ଏପଟେ ଗୋଟେ କଡ଼େଇରେ କିଛି ସୋରିଷ ତେଲ ଦେଇକି ପ୍ରଥମେ ବାଇଗଣକୁ ଭାଜି ନେଲି। ମୁଁ ଏଠି ବାଇଗଣକୁ ଟିକେ ଅନ୍ୟମନସ୍କ ହେଇଯିବାରୁ ଟିକେ ପୋଡ଼ିଗଲା, ଆପଣ କିନ୍ତୁ ଠିକ୍ରେ ଭାଜିବେ। ତାପରେ ଏଇଠି ମୁଁ ସବୁଗୁଡ଼ାକ ମାଛକୁ ଭାଜି ନେଲି ପୁରା କଡ଼କ କରିକି। ତାପରେ ଆକୁ ସବୁଗୁଡ଼ା ମାଛକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ସେଇପଟେ ଗୋଟେ କଡ଼େଇ ବସେଇକି ଏଥିରେ ମୁଁ 2 ଚାମଚ ତେଲ ଦେଲି। ତାପରେ ସୋରିଷ ଓ ପାନମଧୁରୀ ଫୁଟିବାକୁ ଛାଡ଼ିଲି। ତାପରେ ଚୁନ ଚୁନ କରି କାଟି ରଖିଥିବା ପିଆଜ ଓ ଭୃସଙ୍ଗ ପତ୍ର ବାସ୍ନା ପାଇଁ ଦେଲି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ଟିକେ ଚିନି ଦେଇକି ଆକୁ କଷି ନେଲି। ଏପଟେ ଗୋଟେ ମସଲା ପାଇଁ ମୁଁ ପିଆଜ, ଅଦା, ରସୁଣ ଓ ତିନୋଟି ଟମାଟୋ ଦେଇଥିଲି, ଯେଉଁଥିରେ କି ବହୁତ ଭଲ ଖଟାଳିଆ ଟେଷ୍ଟ ଆସିବ। ତାପରେ ମସଲାକୁ ଦେଇକି ବ୍ଲେଣ୍ଡିଂ ଜାର୍ରେ କିଛି ପାଣି ଦେଇକି ଆକୁ ଭଲ ଭାବରେ କଷାକଷି କରିଦେଲି। ଆଉ 5 ମିନିଟ୍ କଷିଲା ପରେ ତା'ର ପାଣି ମରିଗଲା। ତାପରେ ମୁଁ ଏଇଠି ଫ୍ରେଶ୍ 2 ଗ୍ଲାସ୍ ପାଣି ଦେଇଥିଲି। ତାପରେ ସବୁଗୁଡ଼ାକ ମାଛ ଓ ବାଇଗଣ ଆକୁ ଦେଇଦେଲି। ଦେଇକି ଟିକେ ଭୃସଙ୍ଗ ପତ୍ର ଦେଲି ଆଉଥରେ ଭଲ ବାସ୍ନା ପାଇଁ। ଟିକେ ଲୁଣ, ଟିକେ ଗୁଡ଼ ଦେଲି, ଆକୁ କଭର୍ କରିନେଲି। ହେଇଗଲା ବିନା ତେନ୍ତୁଳିରେ ମାଛ ପୁଲୁସୁ ରେଡ଼ି ଓ ସମସ୍ତେ ଚାଟିକି ଖାଇ ବି ଗଲେ।